ନମସ୍କାର ଭାଇମାନେ। ଆଜି ଗୋଟେ ଜରୁରୀ କଥା ପାଇଁ ମୁଁ ଏଇ ଭିଡ଼ିଓଟା ତିଆରି କରୁଛି। କଥାଟା ହେଲା ଯେ ଗଲା ମାସ ମୋ ବାପା ସିରିୟସ୍ ହେଇଗଲାରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା ଆଉ ଗୋଟେ ସପ୍ତାହ ପରେ ମୋ ବାପା ଏକ୍ସପାୟାର୍ଡ଼ କରିଗଲେ। ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ସେ ଅନ୍ ଡ୍ୟୁଟି ଡକ୍ଟର ଯିଏ ଥିଲେ, ସେ ଆମକୁ ଡେଥ୍ ରିପୋର୍ଟ ତିଆରି କରିବା ପାଇଁ ସେ ଲାଗିଲେ। ଆମକୁ କହିଲେ ଯେ ଯେହେତୁ ମୁଁ ଡେଥ୍ ରିପୋର୍ଟ ଠିକ୍ ଇଏ ତିଆରି କରୁଛି, ତାଙ୍କର ନାଁ, ଗାଁ, ଠିକଣା ଟିକେ ଠିକ୍ ଦେବା ପାଇଁ ତୁମେ ଡକୁମେଣ୍ଟ କିଛି ଆଣ। ତ ମୁଁ ମୋ ବାପାଙ୍କର ଆଧାର କାର୍ଡ଼ ଆଉ ଦେଖିଲି ଯେ ଆଧାର କାର୍ଡ଼ରେ ବାପାଙ୍କ ବାପାଙ୍କ ନାଁ ନାହିଁ, ମୋ ଜେଜେବାପାଙ୍କ ନାଁ ନାହିଁ। ତେଣୁ ମୁଁ ପାନ୍ କାର୍ଡ଼ 2ଟା ଡକୁମେଣ୍ଟ ସେ ଅନ୍ ଡ୍ୟୁଟି ଡକ୍ଟର ସାର୍ ଯିଏ ଥିଲେ, ତାଙ୍କୁ ନେଇକି ଦେଲି। ତ ସେ ଆରାମରେ ବସିକି ତାଙ୍କର ଡେଥ୍ ରିପୋର୍ଟରେ ପୁରା ଡିଟେଲ୍ ମେନସନ୍ କଲେ। ବାପାଙ୍କ ନାଁ ଠିକ୍ ଲେଖିଲେ, ଜେଜେବାପାଙ୍କ ନାଁ ଠିକ୍ ଲେଖିଲେ। ସବୁ ଲେଖି ଲେଖା ସାରିକି ସେ ଆମକୁ ଗୋଟେ ସ୍ଲିପ୍, ଡିସଚାର୍ଜ ସ୍ଲିପ୍ ଦେଲେ। ଆମକୁ ବଡ଼ି ଯେତେବେଳେ ହ୍ୟାଣ୍ଡ ଓଭର୍ କଲେ, ସେ ଆମକୁ ଗୋଟେ ଡିସଚାର୍ଜ ସ୍ଲିପ୍ଟା ଦେଲେ। ଏଇଟା ତାର କପି, ଏଇଟା ଆପଣ ଦେଖିପାରିବେ। ଏଇ କପିଟା ସେ ଆମକୁ ହସ୍ପିଟାଲରୁ ଦେଲେ। ଆଚ୍ଛା, ଦେଇ ସାରିଲା ପରେ ଆମକୁ ଯେହେତୁ ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଦରକାର, ତେବେ ମୁଁ, ଆପଣ ଜାଣିଥିବେ, ଓପିଡ଼ିର ଦ୍ୱିତଲା ଉପରେ ସେଠି ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ୍ ଅଫିସ୍ ଅଛି। ସେଠି ମୁଁ ଯାଇ ଦେଖା କଲି ଯେ ଆମର ଡେଥ୍ ସାର୍ଟିଫିକେଟ୍ଟା କେବେ ମିଳିପାରିବ। ତ ସେ ଆମକୁ କହିଲେ ଯେ 21 ଦିନ ପୂର୍ବରୁ ଆମେ ତୁମେ ଅନଲାଇନ୍ରେ ତାଙ୍କ ଡିଟେଲ୍ ଡାଟା ପାଇପାରିବ ଆଉ ଅନଲାଇନ୍ରେ ହିଁ ଆପ୍ଲାଏ କରିକି ଡେଥ୍ ସାର୍ଟିଫିକେଟ୍ଟା ପାଇପାରିବ। ତ ମୁଁ ଅପେକ୍ଷା କଲି। ତ ପାଖାପାଖି 17-18 ଦିନ ପରେ ବାପାଙ୍କର ସେ ୱେବସାଇଟ୍ରେ ଯେତେବେଳେ ଗଲି, ମୁଁ ସେଠି ତାଙ୍କର ଡିଟେଲ୍ଟା ପାଇଲି। କିନ୍ତୁ ସରପ୍ରାଇଜିଂଲି ବା ମୁଁ ଆଶ୍ଚର୍ଯ୍ୟ ହେଲି ଯେ ସେଠି ବାପାଙ୍କର ଫୁଲ୍ ନାଁଟା ନାହିଁ ଆଉ ଜେଜେବାପାଙ୍କ ନାଁର ସ୍ପେଲିଂ ବି ଭୁଲଭାଲ ଅଛି। ତେଣୁ ମୁଁ ପୁଣି ସେଇ ଅଫିସକୁ ଗଲି, ପଚାରିଲି ଯେ ଏମିତି କାହିଁ ହେଲା? ସେ ମୋତେ କହିଲେ ଯେ ତୁମେ ଆଡ଼ମିସନ୍ ଟାଇମ୍ରେ ଯେଉଁ ଓପିଡ଼ି ଟିକେଟ୍ କରିଥିଲ, ସେଥିରେ କ'ଣ ନାଁ ଲେଖାଇଥିଲ? ମୁଁ କହିଲି, ଓପିଡ଼ି ଟିକେଟ୍ ମୋ ମାମୁଁ ପୁଅ ଭାଇ କରିଥିଲା ଆଉ ସେ ଯାହା ଯେତିକି ନାଁ ଜାଣିଥିବ, ସେଇଟା କହିଥିଲା ସେ। ନା, ହଁ, ସେଇଥିପାଇଁ ସେଇଟା ସେମିତି ଆସିଛି। ମୁଁ କହିଲି, ଓପିଡ଼ିରେ ସମସ୍ତେ ଏମର୍ଜେନ୍ସିରେ ଆସନ୍ତି, ସମସ୍ତେ ସ୍ପେଲିଂ ସଠିକ୍ କହିପାରନ୍ତିନି କାହାର ନାମର କ'ଣ ଅଛି। କିନ୍ତୁ ଯେତେବେଳେ ଆମେ ଡେଥ୍ ପରେ ଯେଉଁ ଡେଥ୍ ରିପୋର୍ଟ ସାର୍, ଡକ୍ଟର ସାର୍ ତିଆରି କଲେ, ତାଙ୍କୁ ଡକୁମେଣ୍ଟ ଆଣିକି ଦେଲି, ସେ ରିପୋର୍ଟଟା କୁଆଡ଼େ ଗଲା? ନା, ସେ ରିପୋର୍ଟଟା ଏଣ୍ଟ୍ରି ହେଇନି। ମୁଁ କହିଲି, କାହିଁକି ଏଣ୍ଟ୍ରି ହେଲାନି ସାର୍? ଆମକୁ ଡକୁମେଣ୍ଟ ନେଲେ ସେଇଥିପାଇଁ ଯେ ଡେଥ୍ ରିପୋର୍ଟରେ ଠିକ୍ ଏଣ୍ଟ୍ରି ହେଲେ ଡେଥ୍ ସାର୍ଟିଫିକେଟ୍ଟା ଠିକ୍ ବାହାରିବ। ତ ଏତେ ଶୁଣି କହିଲେ, ଯାହା ପ୍ରୋସିଡ଼ିଓର ଅଛି ଆମେ କରିଛେ। ଆଉ ମୁଁ କହିଲି, କ'ଣ ପୁଣି କରାଯିବ? ନା, ତୁମେ ଅନଲାଇନ୍ରେ ପୁଣି ଗୋଟେ କରେକ୍ସନ୍ ଆପ୍ଲାଏ କର ଆଉ ସେ ଆପ୍ଲାଏ କାଗଜର ସ୍ଲିପ୍ଟା ନେଇକି ମ୍ୟୁନିସିପାଲିଟିରୁ ଷ୍ଟାମ୍ପ ସାଇନ୍ କରିକି ନେଇ ଆସ, ଆମେ ଏଠି ଠିକ୍ କରିଦେବା। ବାସ୍, ଏତିକି କଥା ସେ କହିଲେ। ତ ମୁଁ ପୁଣି ଅନଲାଇନ୍କୁ ଗଲି। ଅନଲାଇନ୍ରେ କରେକ୍ସନ୍ ଯେତେବେଳେ କାଢ଼ିଲି, ସେଠି ଦେଖିଲି ଯେ ଜେଜେବାପାଙ୍କ ନାଁ କରେକ୍ସନ୍ ପାଇଁ ଅପସନ୍ ଅଛି, ଆଡ୍ରେସ୍ କରେକ୍ସନ୍ ପାଇଁ ଅପସନ୍ ଅଛି, କିନ୍ତୁ ନାଁ କରେକ୍ସନ୍ ପାଇଁ ଅପସନ୍ ନାହିଁ। ମତଲବ ମାନେ ସେଠି କରେକ୍ସନ୍ କରିବା ପାଇଁ ଦେଉନାହିଁ। କିନ୍ତୁ ଯେହେତୁ ମୋତେ ଗୋଟେ ସ୍ଲିପ୍ କାଢ଼ିବାର ଥିଲା, ମୁଁ ସେଇଥିରେ ଖାଲି ଜେଜେବାପାଙ୍କ ନାଁଟା କରେକ୍ସନ୍ କରିକି ସ୍ଲିପ୍ଟା କାଢ଼ିଦେଲି। ତେଣୁ ସ୍ଲିପ୍ କାଢ଼ିକି ମୋତେ ପୁଣି ମ୍ୟୁନିସିପାଲିଟି ଯିବାକୁ ପଡ଼ିବ। ଏଇଟା ହେଲା ସେ ଅନଲାଇନ୍ ସ୍ଲିପ୍। ସେ ସ୍ଲିପ୍ ନେଇକି ମୁଁ ପୁଣି ମ୍ୟୁନିସିପାଲିଟି ଗଲି। ମ୍ୟୁନିସିପାଲିଟିରେ ପଚାରିଲେ, କ'ଣ ଦରକାର? ମୁଁ କହିଲି, ଏମିତି ନାଁଟା ଏମିତି ହେଇଛି। ନା, ହଉ, ଡକୁମେଣ୍ଟ ସବୁ ଦିଅ ଆଉ ଗୋଟେ ଆପ୍ଲିକେସନ୍ ପୁଣି ଆଣ। ମୁଁ କହିଲି, କ'ଣ? ନା, ଫର୍ମ ମିଳିବ, ଜେରକ୍ସ ଦୋକାନରୁ ନେଇ ଆସ, ସେ ଫର୍ମଟା ଫିଲ୍ଅପ୍ କରିକି ଦେବ। ତ ମୁଁ ପୁଣି ବାହାରକୁ ଯାଇକି ଏଇ ଫର୍ମଟା ଆଣିଲି। ଏଇ ଫର୍ମରେ ସବୁ ଫିଲ୍ଅପ୍ ହେଲା, କେଉଁଟା କରେକ୍ସନ୍ ହେବ, କ'ଣ ହେବ, ସବୁ କରି କୁରାକି ଡକୁମେଣ୍ଟ ସହ ମ୍ୟୁନିସିପାଲିଟିରେ ଦେଲି। ସେ ମ୍ୟୁନିସିପାଲିଟି ସାର୍ ଯେ ଥିଲେ, ତାଙ୍କ କମ୍ପ୍ୟୁଟରରେ ସେଠି ପୁଣି ମୋତେ ଅଧଘଣ୍ଟା ଅପେକ୍ଷା କରିବା ପାଇଁ କୁହାଗଲା। ଅପେକ୍ଷା ପରେ ସେ ଲାଲ କାର୍ଡ଼ରେ ସବୁ ଗାରେଇ ଦେଲେ। ମୁଁ ଏ କାଗଜଟା ନେଇକି ପୁଣି ସେ ହସ୍ପିଟାଲ ପହଞ୍ଚିଲି, registry office, hospital death and birth registry ଯେଉଁଠି ହୁଏ। ସେଠି ପହଞ୍ଚିଲା ପରେ ସେ ସାଙ୍ଗେ ସାଙ୍ଗେ ମୋ ପାଖରୁ କାଗଜ ନେଲେ ଆଉ କାଗଜ ପଛରେ ଲେଖିଦେଲେ, ଯାଇକି ଗୋଟେ ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ କରି ଆଣନ୍ତୁ। ମୁଁ କହିଲି, ଆପଣ ତ କହିଥିଲେ ଖାଲି ଷ୍ଟାମ୍ପ ସାଇନ୍ କରିକି ନେଇ ଆସିଲେ ଆପଣ କରିଦେବେ। ନା ନା, ସେଟା ଅପଲୋଡ଼ ହେବ ନା ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ଟା, ଆଉ ସେଟା ନହେଲେ କେମିତି ହେବ? ମୁଁ ସେଠି କିଛି କହିଲିନି, ପୁଣି କଚେରୀ ଧାଇଁଲି। ସେଠି ଯାଇକି ଜଣାପଡ଼ିଲା ଯେ ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ ପାଇଁ ଷ୍ଟାମ୍ପ ପେପର୍ ଗୋଟେ 20 ଟଙ୍କାରେ କିଣା ହେବ, ଟାଇପ୍ ହେବ। ଟାଇପ୍ ହେଇସାରିଲା ପରେ ମାଜିଷ୍ଟ୍ରେଟ୍ ଆଭେଲେବୁଲ୍ ଥିଲେ ଯିଏ ଆପ୍ଲିକାଣ୍ଟ, ସିଏ ସେଠି ହାଜର ହେବ, ତାର ଆଧାର କାର୍ଡ଼ ନେଇକି ସେଠି କରିବ। ତ ସେ ମୋତେ ସଜେଷ୍ଟ କଲେ ଯେ ତୁମ ମାଆକୁ ନେଇ ଆସ, ମାଆଙ୍କ ଆଧାରରେ ବାପାଙ୍କ ନାଁଟା ଠିକ୍ ଅଛି, ସେଇଟା ଆମେ କରିଦେବା। ଯେଉଁଦିନ ମୁଁ ଗଲି, ସେଦିନ ମାଜିଷ୍ଟ୍ରେଟ୍ ଆଭେଲେବୁଲ୍ ହେଲେନି। ପୁଣି ମୁଁ ଯେହେତୁ ତା ନେକ୍ସଟ ଡେ ସାଟର୍ଡେ ସଣ୍ଡେ ଥିଲା, ଛୁଟି ଗଲା। ମୁଁ ସୋମବାର ଦିନ ପୁଣି ମାଆକୁ ଧରିକି ମାଜିଷ୍ଟ୍ରେଟ୍ଙ୍କ ପାଖରେ, ସେଠି ଟାଇପ୍ ବାଲା ପାଖରେ ଷ୍ଟାମ୍ପ ପେପର୍ର କାମ ସବୁ ସାରିଲି। ସାରିକି ମାଜିଷ୍ଟ୍ରେଟ୍ଙ୍କ ପାଖରେ ଗଲି। ମାଜିଷ୍ଟ୍ରେଟ୍ଙ୍କ ପାଖରେ ସେ ସବୁ ସାଇନ୍ ଷ୍ଟାମ୍ପ କରିଦେଲେ। ଆମର ଏଫିଡେଭିଟ୍ଟା, ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ ହେଲା। କିନ୍ତୁ ତା ଭିତରେ 30 ଟଙ୍କା, 20 ଟଙ୍କାରେ ଷ୍ଟାମ୍ପ ପେପର୍ 30 ଟଙ୍କା ଆଉ ସେ ଯେ କରେଇଲେ ଆମକୁ ଏଫିଡେଭିଟ୍ଟା, ସେ ନେଲେ 250 ଟଙ୍କା। ଏମିତି 280 ଟଙ୍କା ସେଠି ଖର୍ଚ୍ଚ। ପୁଣି ଘଣ୍ଟେ 2 ଘଣ୍ଟା ଆମକୁ ଯାହା ସମୟ ନେଲା। ପୁଣି ସେଠୁ ମୁଁ ଆସିଲି ହସ୍ପିଟାଲ। ଫେର୍ ହସ୍ପିଟାଲରେ ସେଗୁଡ଼ା ଯେତେବେଳେ ସବମିଟ୍ କଲି, ସେ ମୋତେ ପୁଣି କହିଲେ, 2 ଦିନ ପରେ ଆସ। ମୁଁ କହିଲି, 2 ଦିନ ପରେ ଆପଣ ତ କରେକ୍ସନ୍ କରିଦେଲେ ମୁଁ ଅନଲାଇନ୍ରେ ଆପ୍ଲାଏ କରିଦେବି। କହିଲେ, ନା ନା, ତୁମେ ଡକୁମେଣ୍ଟ ନେବ ନା। ଆଉ ପୁଣି 2 ଦିନ ପରେ ଯେତେବେଳେ ଗଲି, ଇଏ ସବୁ ଯାକ ଏଇଟା ଗୋଟେ ନୂଆ ପେଜ୍ ଆସିଲା। ସେଥିରେ ଏଇ ପେଜ୍ଟା ଦେଇକି ଇଏ ସବୁ ଜିନିଷ ଆମକୁ ଫେରାଇ ଦେଲେ, ଯାହା ଯାହା ଆମ ପାଖରୁ ନେଇଥିଲେ। ଆପଣ ଦେଖିପାରୁଥିବେ, ଏ ସବୁ ଜିନିଷ ଆମକୁ ଡକୁମେଣ୍ଟ ସହ ଫେରାଇ ଦେଲେ। ଫେରିକି କହିଲେ, ଏ ସବୁ ନେଇକି ପୁଣି ତୁମେ ମ୍ୟୁନିସିପାଲିଟିରେ ଜମା କରିବ, ମ୍ୟୁନିସିପାଲିଟି ବାଲା କରେକ୍ସନ୍ କଲେ ତୁମେ ଅନଲାଇନ୍ରେ ଆପ୍ଲାଏ କରିବ। ବର୍ତ୍ତମାନ ମୁଁ ମ୍ୟୁନିସିପାଲିଟି ଯାଇନି, ଏ କାଗଜ ଗୁଡ଼ା ସେଠି ଜମା ହେଇଯିବ, ସେଇ ଆଶାରେ ମୁଁ ଭିଡ଼ିଓଟା କରୁଛି। କହିବାର ଉଦ୍ଦେଶ୍ୟ ଏହି ଯେ ଯଦି ଅନ୍ ଡ୍ୟୁଟି ଡକ୍ଟର ଆମ ପାଖରୁ ଡକୁମେଣ୍ଟ ନେଇକି ଭେରିଫାଏ କରିକି ଆମକୁ ଗୋଟେ ରସିଦ ଦେଲେ ଆଉ ଡେଥ୍ ରିପୋର୍ଟ ତିଆରି କଲେ, ସେଠି ଡାଟା ଏଣ୍ଟ୍ରିରେ ସେ ଡେଥ୍ ରିପୋର୍ଟରୁ ଡାଟା ଏଣ୍ଟ୍ରି ନ ହେଇକି ଗେଟ୍ ଟିକେଟ୍ରୁ କାହିଁକି, ଓପିଡ଼ିର ଏଣ୍ଟ୍ରି ଟିକେଟ୍ରୁ କାହିଁକି ଏଣ୍ଟ୍ରି ହେଲା? ମାନେ 90% ଲୋକଙ୍କର ଯେତେବେଳେ ଏମର୍ଜେନ୍ସିରେ ଟିକେଟ୍ ସେଠି କାଟା ହୁଏ, ମୋଷ୍ଟ ପ୍ରୋବାବ୍ଲି ତାଙ୍କ ନାଁ କିମ୍ବା ତାଙ୍କ ବାପାଙ୍କ ନାଁ ସ୍ପେଲିଂ କେହି ବି ପରଫେକ୍ଟଲି କହିପାରିବାର ଚାନ୍ସ କମ୍ ଥାଏ। କାହିଁକିନା କେତେବେଳେ କିଏ ତାର ରିଲେଟିଭ୍ ଯାଏ ତ କେତେବେଳେ କିଏ ତାର ଦୁରିଆ ରିଲେଟିଭ୍ ଯାଏ, ତେଣୁ ସେଠି ଭୁଲ ହେବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ସେ ଲୋକଟାର ସେଠି ଡେଥ୍ ହେଇଛି, ତେଣୁ ଡେଥ୍ ଟାଇମ୍ରେ ଯେତେବେଳେ ଅନ୍ ଡ୍ୟୁଟି ଡକ୍ଟର ଡକୁମେଣ୍ଟ ମାଗୁଛନ୍ତି, ସେ ରିପୋର୍ଟଟା କାହିଁକି ଏଣ୍ଟ୍ରି ପାଇଁ ନିଆ ହେଉନି? ଯାହାଫଳରେ ବର୍ତ୍ତମାନ ମୋତେ ମୁଁ ଗୋଟେ ସପ୍ତାହ ହେଲାଣି ୟା ପଛରେ ଧାଇଁଛି ଗୋଟେ ସାମାନ୍ୟ ଭୁଲଟାକୁ ଠିକ୍ କରିବା ପାଇଁ। ସେ ଭୁଲ ବି ମୋର ନୁହେଁ, ସେଠି ଏଣ୍ଟ୍ରିରେ ଭୁଲ କରିଛନ୍ତି। ଯେତିକି ପଇସାରେ ଖର୍ଚ୍ଚାନ୍ତ, ଯେତିକି ସମୟ ନଷ୍ଟ, ପୁଣି ଯେତିକି ହାରାସମେଣ୍ଟ, ଏସବୁ ଗୁଡ଼ା କାହିଁକି? ଯଦି ସେଠିକା ଏଣ୍ଟ୍ରିରେ ଆମର ଡେଥ୍ ଡିସଚାର୍ଜ ଯେତେବେଳେ ଆମକୁ ବଡି ହ୍ୟାଣ୍ଡ ଓଭର କରାହେଲା, ଅନ୍ ଡ୍ୟୁଟି ଡକ୍ଟର ଯିଏ ଥିଲେ, ଯେଉଁ ରିପୋର୍ଟଟା ଦେଇଥିଲେ, ଯଦି ସେଇଟା ଏଣ୍ଟ୍ରି ହେଇଥାନ୍ତା, ଏତେ ମାନେ ଷ୍ଟ୍ରଗଲ୍, ଏତେ ହାରାସମେଣ୍ଟରୁ ମୁଁ ବଞ୍ଚିଯାଆନ୍ତି। ଏଇଟା ମୋ ନିଜର କାହାଣୀ ନୁହେଁ। ମୁଁ ଯେତେବେଳେ ସେଇ ଡେଥ୍ ରେଜିଷ୍ଟ୍ରି ଅଫିସ୍ ଯାଇଥିଲି, ସେଠି ଆଉ ତିନି ଚାରି ଜଣ ଲୋକଙ୍କର ବି ସେଇ ଅବସ୍ଥା। ପୁଣି ଯେତେବେଳେ ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ ପାଇଁ ଗଲି, ସେଠି ବି ଚାରି ପାଞ୍ଚ ଜଣ ଲୋକଙ୍କର ସେଇ ଅବସ୍ଥାରେ ମୋର ଭେଟ ହେଲା। ତେଣୁ ଏଇଟା ଗୋଟେ ସିଷ୍ଟମ୍ର ପ୍ରୋବ୍ଲେମ୍। ସିଷ୍ଟମ୍ରେ ଯଦି ସେତିକି ସୁଧାର କରିଦିଆଯିବ ଯେ ଜଣେ ଯଦି ଡେଥ୍ କରୁଛି, ତା ଡେଥ୍ ରିପୋର୍ଟରେ proper verified document on duty doctor କରୁ ଆଉ ସେଇ ରିପୋର୍ଟଟା ଏଣ୍ଟ୍ରି ହେଉ, ତେବେ ଏତେ ସବୁ ଅଡ଼ୁଆ ଆମକୁ ଫେସ୍ କରିବାକୁ ପଡ଼ନ୍ତା ନାହିଁ। ଏହା ଫଳରେ ସେ ଡେଥ୍ ରେଜିଷ୍ଟ୍ରି ଅଫିସରେ ବି ଭିଡ଼ ହେଉଛି, ସେଠି ୱାର୍କଲୋଡ଼ ବଢ଼ୁଛି, ମ୍ୟୁନିସିପାଲିଟିରେ ୱାର୍କଲୋଡ଼ ବଢ଼ୁଛି, ଭିଡ଼ ହେଉଛି, ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ ଜାଗାରେ ମାଜିଷ୍ଟ୍ରେଟଙ୍କ ପାଖରେ ଭିଡ଼ ଜମୁଛି। ଯଦି କେବଳ ସେଇ ସେତିକିଟା ସେଠି କାମ କରିଦିଆଯାଏ ଯେ ଭେରିଫାଏଡ଼୍ ଡକୁମେଣ୍ଟ ନେଇକି ଡେଥ୍ ରେଜିଷ୍ଟର ହୁଏ ଆଉ ସେଇ ରିପୋର୍ଟଟା ହିଁ ଏଣ୍ଟ୍ରି ହେବ ରେଜିଷ୍ଟ୍ରେସନରେ ଅନଲାଇନରେ, ତେବେ ସବୁ କାମ ସୁରୁଖୁରୁରେ ହେଇପାରିବ। ମୋର ଏତିକି ଭାଇ, ଧନ୍ୟବାଦ। ଯେଉଁମାନେ ଏ ଭିଡ଼ିଓ ଦେଖିବେ, ନିଶ୍ଚିତ ଏହାକୁ ସେୟାର କରିବେ ଆଉ ନିଜର ମତାମତ ଜଣାଇବେ। ଧନ୍ୟବାଦ।